Hello everyone, good morning. ଆମର ଏପଟେ ଆଜି ବହୁତ ଜୋରରେ ବର୍ଷା ହେଉଥିଲା ରାତିରେ। ସୋ କରେଣ୍ଟ ବି ନଥିଲା ରାତି ସାରା। ମୁଁ ରାତିରେ 2ଟା ବେଳେ ଶୋଇଥିଲି। ସୋ ଆଜି ଉଠିଲି 9:30 ହେଇଗଲାଣି। ସେଠି ଯାହା ପଡ଼ିଛି ପଡ଼ିଛି, ତାର କାମ ସବୁ ସରିଲା। ମୁଁ ଏବେ ଯିବି, ଫ୍ରେଶ୍ ହେଇକି ରୋଷେଇ ଷ୍ଟାର୍ଟ ହେବ। ଉଠିକି ଏତିକି କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। କିଛି ମୁଁ ଆଉ ଟିଫିନ୍ କରିବିନି, ବ୍ରେକଫାଷ୍ଟ ଡାଇରେକ୍ଟ ଲଞ୍ଚ କରିବି ଭାବୁଥିଲି ରୋଷେଇ କରିକି। ଦେଖିଲା ବେଳକୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। ତ ରୋଷେଇ କଲା ବେଳକୁ ଲେଟ୍ ହେବ, ତ ଭାବିଲି ସକାଳୁ ଆଉ କ'ଣ ଖାଇବି। କାଲି ଏଇଟା ନେଇକି ଆସିଥିଲେ, ଅମୃତଭଣ୍ଡା ପାଚିଲା। ଟିକେ ଟିକେ କିଏ ଖାଇ ଦେଇଥିଲେ, ଆଉ ଟିକେ ଅଛି। ମୁଁ ଏବେ କାଟିକି ଭାବିଲି ଫ୍ରୁଟ୍ସ ଖାଇଦେବି ଖାଲି। ମୋତେ ତ ଫ୍ରୁଟ୍ସ ଏତେ ପସନ୍ଦ ନାହିଁ। ଅମୃତଭଣ୍ଡା ଟିକେ ପସନ୍ଦ ଆଉ ଗ୍ରେପ୍ସ ଚଳିବ। ଗ୍ରେପ୍ସ ଥିଲା, ଟିକେ ଟିକେ ମିଶେଇକି ଖାଇଦେବା। ତାପରେ ବନେଇବା, ଯାଇକି ରୋଷେଇ ଷ୍ଟାର୍ଟ କରିବା। ମୋତେ କିଛି ଏମିତି କାଟିଲା ବେଳକୁ ଭିଡ଼ିଓ ବନେଇବା ପାଇଁ ବେଶୀ ହସ ଲାଗୁଛି, କାହିଁକିନା ମୁଁ ଏମିତି ଯଦି କାଟୁଥିବି, ମୁଁ ଏ ଭିଡ଼ିଓଟା ଏଡ଼ିଟ୍ କଲାବେଳେ ହିଁ ମୋତେ ହସ ଲାଗେ। ମୁଁ ଏମିତି କାଟୁଛି, ମୋ ଅପା ସବୁବେଳେ ଦେଖିଲେ ହସେ କି ତୁ ଏମିତି କ'ଣ କାଟୁଛୁ, ତୁ ଯଦି କାଟୁଥିବୁ ମୋତେ ତୋଠୁ ଛଡ଼େଇକି କାଟିବା ପାଇଁ ଇଚ୍ଛା। ତ ମୁଁ ନିଜେ କେବେ ପରିବା କାଟୁଥିବି, କ'ଣ କାଟୁଥିବି, ଦେଖିଲେ ମୋତେ ସତରେ ବହୁତ ହସ ଲାଗୁଛି। ଭାବୁଛି କ'ଣ ସତରେ ମୋତେ ପରିବା କାଟିବାଟା ଆସୁନି? ଆପଣମାନେ ଜଣେଇବେ ତ ମୁଁ କେମିତି ପରିବା କାଟୁଛି। ଆସୁ ନ ଆସୁ, ମୁଁ କିନ୍ତୁ କାଟୁଛି। ଏମିତି କାଟୁ କାଟୁ ଦିନେ ମୋର ପୁରା ପ୍ରାକ୍ଟିସ୍ ହେଇଯିବ, ମୁଁ ପ୍ରୋ ହେଇଯିବି ପରିବା କାଟିବାରେ। ଟିଫିନ୍ ଫିଫିନ୍ ସବୁ ସରିଯାଇଛି, ବାସ୍ ଫ୍ରୁଟ୍ସ ଟିକେ କ'ଣ ଖାଇ ଦେଇଛି। ଆଉ ଆସିଲି, ତାପରେ ଜିନିଷର ବୋଟଲ୍ ଟିକେ ଷ୍ଟେରିଲାଇଜ୍ କରିଦେଉଛି, କାହିଁକିନା ନନଭେଜ୍ ବନେଇବା ଷ୍ଟାର୍ଟ ହେଇଯିବ ନା। ତା ବୋଟଲରେ ସେ ଚିଙ୍ଗୁଡ଼ି କେବେ ଖାଇନି, ତ ସେଥିପାଇଁ ନନଭେଜ୍ ବନେଇବା ପୂର୍ବରୁ ମୁଁ ତା ଭାତ ଆଉ ଡାଲି ହେଇଯାଇଥିଲା। ଏପଟେ ଆମ ପାଇଁ ଚିଙ୍ଗୁଡ଼ି ତରକାରୀ ବନାଉଥିଲି। ମାମାଙ୍କୁ ଟିକେ ତରକାରୀ ଏତେ ପସନ୍ଦ ନାହିଁ, ସେଥିପାଇଁ ମାମା ପାଇଁ ଚିଙ୍ଗୁଡ଼ି ଟିକେ ଭଜା ବି ହେବ ଆଉ ଆମମାନଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ହେବ। କେତେ ସୁନ୍ଦର କଲର୍ ହେଇଗଲାଣି। ତ ଚିଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ସେଇ କିଛି ଚିଙ୍ଗୁଡ଼ିରେ ମସଲା ଟିକେ ଏମିତି ଦେଇକି, ମାମା ଏଇଟା ବସେଇ ଦେଇଥିଲେ, ମୁଁ ଖାଲି ଟିକେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ଆଉ ଏଠି ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ବି ହେଇଗଲାଣି। ଲଞ୍ଚ ସରିଲା ପରେ ଆମେ ରେଡ଼ି ହେଇଯାଇଥିଲୁ ଗୋଟେ ଭୋଜିକୁ ଯିବା। ଭୋଜି ରାତିରେ ଅଛି। ଆମେ ଟିକେ ସନ୍ଧ୍ୟା 4ଟା 5ଟା ବେଳେ ବାହାରି ପଡ଼ୁଛୁ। ତ ଆମେ ଯାଉଛୁ। ସେଇଠି କ'ଣ ହେଲା ନେକ୍ସଟ ବ୍ଲଗ୍ରେ କହିବି। ରହୁଛି, ବାଏ।